ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା ଓ ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ବି କମିବାରେ ଲାଗିଛି। ଗତ ଚବିଶ ଘଣ୍ଟା ମଧ୍ୟରେ 1096 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ ପାଖାପାଖି 637 କ୍ୱାରେଣ୍ଟିନ୍ରୁ ଚିହ୍ନଟ ହୋଇଥିବା ବେଳେ 467 ଜଣ ଲୋକାଲ କେସ୍ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 399 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ଓ ଅନୁଗୁଳରୁ 40, ବାଲେଶ୍ୱରରୁ 77, ଜଗତସିଂହପୁରରୁ 58, ଯାଜପୁର ଜିଲ୍ଲାରୁ 68 ଓ ଷ୍ଟେଟପୁଲରୁ 82 ଜଣ ରହିଛନ୍ତି। ରାଜ୍ୟରେ ମୋଟ 985,827 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 12,480 ଆକ୍ଟିଭ କେସ୍ ରହିଥିବା ବେଳେ 966,928 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।